ହେରା ଆସିଗଲ ନା ସବୁ ଯୋଗ କରିବାଟି ଏଥର। ଦେଖ ଏବେ ମୁଁ ଜିନ୍ଦ କରୁଛି ବୋଲେ କି ପୁରା ସିନ୍ଦ କରିବ। ରଘୁବାର ବରା ହାତଟା ହଜମ ହେଲାନି ମୋତେ। ଫାଷ୍ଟ ଏମିତିକି ଶୋଇପଡ଼। ଏ ହଗୁରିଟା ତ ପାଡ଼ିଦେଲା ବେ। ଏମିତି ଉଠ। ଆବେ ଯୋଗୁଣି ଖିଆ ମୁଇଁ ପାଡ଼ି ନେବେ ଏ ଧଳିଆ ପାଡ଼ିଛି। ଆଉ ଟିକେ ଏମିତିକି ନିଶ୍ୱାସ ନିଅ। ଆବେ ଭୂତ ଲାଗିଲା ନା କଣ ମୁଁ ଚାଲିଲି ଜମା। ଯାହା ହଉ ଏ ହଗୁରିଟା ପଳେଇଲା। ଏବେ ଟିକେ ଭଲ କି ନିଶ୍ୱାସ ନିଅ। କି ଘୁଅ ଗନ୍ଧ ବେ ହଗୁରିର। ଛାଡ଼। ହାରା ପୁରା ପଚେଇ ଦେଇଗଲା ଯେ।